କରୋନା ଦୁଃଖଠୁ ବଳିପଡ଼ିଛି ହାତୀ ଚିନ୍ତା। ଫସଲ ଉଜାଡ଼ୁଛନ୍ତି ହାତୀ ପଲ, କ୍ଷେତରେ ପଶି ଏକର ଏକର ଧାନ ଖାଇବା ସହ ପରିବା ଦଳି ଚକଟି ନଷ୍ଟ କରୁଛନ୍ତି। ଆଉ ସବୁ ଦେଖି ହତାଶ ଚାଷୀ, ମୁଣ୍ଡରେ ହାତ ଦେଇ ବସିବା ଛଡ଼ା ଆଉ କିଛି ଉପାୟ ନାହିଁ। କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଛି ହାତୀଙ୍କ ଉତ୍ପାତ। ମାଧପୁର, ମହାକାଳବସ୍ତା ଆଦି ପଞ୍ଚାୟତରେ ଚାଷୀମାନେ ବର୍ଷ ତମାମ ଚାଷ ଜମି ଉପରେ ନିର୍ଭରଶୀଳ। ଏକର ଏକର ଚାଷ ଜମିଗୁଡ଼ିକରେ ପୋଟଳ, ବାଇଗଣ, ଭେଣ୍ଡି, କଲରା, କାକୁଡ଼ି ଆଦି ଚାଷ କରିଥିଲେ। ଭଲ ଚାଷ ମଧ୍ୟ ହୋଇଥିଲା, କିନ୍ତୁ ତାକୁ ବଣୁଆ ହାତୀ ପଲ ଉଜାଣି ଦେଇଛି। ଲକ୍ଷ ଲକ୍ଷ ଟଙ୍କା କରଜ କରିଥିବା ଚାଷୀ ଏବେ ଋଣ ପରିଶୋଧକୁ ନେଇ ଚିନ୍ତାରେ। ଜହ୍ନି, କାକୁଡ଼ି, ବାଇଗଣ, ଭେଣ୍ଡି ସବୁ କରିଥିଲି, ଏକର ଏକର ବିଲ ନଷ୍ଟ କରିକି କାଲି ରାତି ଗୋଟା ଭିତରେ ସବୁ ଖାଇଗଲେ। ବନ ବିଭାଗ ଫୋନ୍ କଲି, କେହି ଶୁଣିଲେନି ନା ଡାକିଲେ ଆସିଲେ ନାହିଁ। ଏକର ଏକର ବିଲ ମୁଁ କରଜ କରିକି ଲୋକ ଲଗେଇ କରିଛି। କେତେ ଗୁଣ୍ଠୁ ବର୍ତ୍ତମାନ ଉଜୁଡ଼ିଗଲା? ମୋର ଏଇନେ ଦେଢ଼ ଏକର ଭଳିଆ ଉଜୁଡ଼ିଛି। ସାହାଯ୍ୟ ସହାନୁଭୂତି ନ ମିଳିଲେ ମୁଁ ମରିବି, ଆଉ ବିଷ ଖାଇବି, ରସି ଲଗେଇ ମରିବି, ଆଉ ବାଟ ନାହିଁ କିଛି। ରେଞ୍ଜର ପାଖକୁ ଫୋନ୍ ମୁଁ ନିଜେ ବି ମଧ୍ୟ ଫୋନ୍ କରିଛି। ରେଞ୍ଜର ଫୋନ୍ ଉଠାଇଲେ ପଦେ କହିଲେ ଆସିକି ସେ ଫୋନ୍ କାଟି ଦେଉଛନ୍ତି। ତାଙ୍କୁ ଫରେଷ୍ଟବାଲାଙ୍କୁ ପଠାଉଛନ୍ତି, ଫରେଷ୍ଟବାଲା ଆସୁଛନ୍ତି, ପଡ଼ିଆରେ ଠିଆ ହେଇକି ଫଟୋ ଉଠାଇକି ସେ ମେଲ୍ କରିଦେଉଛନ୍ତି ଆମର ରେଞ୍ଜର ପାଖକୁ, ଆଉ କହୁଛନ୍ତି ଆମେ ହାତୀ ଜଗିଛୁ। ମୋର ଯଦି ସରକାର ମୋତେ ମୋ ମାନେ ଭରଣ ପୋଷଣ ଯେଉଁ ପଇସାଟି ଖର୍ଚ୍ଚ ହେଇଛି କିଛି ମୋତେ ଦେବେ, ତାହେଲେ ମୁଁ ମୁକୁଳେଇବି, ନହେଲେ ନାହିଁ ଆତ୍ମହତ୍ୟା କରିବି, ମୁଁ ନିହାତି ବିଷ ଖାଇଦେଇକି ମରିଯିବି। ଆଠଗଡ଼ ଅଞ୍ଚଳରେ ହାତୀମାନେ ସନ୍ଧ୍ୟା ହେଲେ ଜନବସତି ମୁହାଁ ହୋଇଥାନ୍ତି, ଆଉ ଚାଷ ଜମିରେ କରିଥାନ୍ତି ଉତ୍ପାତ। ଚାଷୀମାନେ ମୁଣ୍ଡ ଛାଳ ତୁଣ୍ଡରେ ମାରି କରିଥିବା ଫସଲ ସବୁ ହାତୀ ପାଟିରେ ଯାଉଛି। ସାଧାରଣରେ ହାତୀମାନଙ୍କ ଉପରେ ବନ ବିଭାଗ ନଜର ରଖିବାକୁ ଦାବି ହୋଇଥିବା ବେଳେ ଆଠଗଡ଼ ରେଞ୍ଜର କହିଛନ୍ତି ବନ ବିଭାଗ ତତ୍ପର ଅଛି ଏବଂ କ୍ଷତି ହୋଇଥିବା ଚାଷ ଜମିକୁ ତଦନ୍ତ କରାଯାଇ ଚାଷୀଙ୍କୁ ସହାୟତା କରାଯିବ। ଦେଖନ୍ତୁ, ସେଇଥିପାଇଁ ଆମେ ଯାହା ବି ଆମ ଯାହା ବି କ୍ଷତି ହୋଇଛି ତ ସେଇଟା ସବୁ ଷ୍ଟାଫ୍ ମାନେ ଯାଇକି ଇନକ୍ୱାରି କରିକି ରିପୋର୍ଟ ଦେବେ, ଆଉ ସରକାରଙ୍କ ଗାଇଡ଼ଲାଇନ୍ସ ଅନୁସାରେ ଯାହା ବି କ୍ଷତିପୂରଣ ହୋଇଛି ଆମେ ତାକୁ ପୁରା ଫୁଲଫିଲ୍ କରିବାକୁ ଚେଷ୍ଟା କରିବୁ। ବର୍ଷ ବର୍ଷ ଧରି ହାତୀମାନଙ୍କ ଉତ୍ପାଦ ପାଇଁ ଧନ୍ଦି ହେଉଛନ୍ତି ଚାଷୀ, ସବୁ ଜାଣିବି ନା ବନ ବିଭାଗ ସଜାଗ ଅଛି ନା ପ୍ରଶାସନ। ଅଭିଯୋଗ କରିଛନ୍ତି ଚାଷୀ, କ୍ଷତିପୂରଣ ନ ମିଳିଲେ ଆତ୍ମହତ୍ୟା କରିବାର ମଧ୍ୟ ଚେତାବନୀ ଦେଇଛନ୍ତି ଚାଷୀ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଆଠଗଡ଼ ବନ ବିଭାଗ କି ପଦକ୍ଷେପ ନେଉଛି। ଆଠଗଡ଼ରୁ ସୁଶାନ୍ତ ସାହୁ, ଦରଗସ୍ ଡଟ୍ ଇନ୍।